କାମ ଚାଲିଛି। ନାରାୟଣପୁର ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ସବିତା ସାହୁକୁ ଆମେ ପ୍ରାର୍ଥୀ ରୂପେ ଚାହିଁଛୁ। ଗ୍ରାମବାସୀ ବା ପଞ୍ଚାୟତର ସମସ୍ତେ ଏକତ୍ରିତ ହୋଇ କେମିତି ସବିତା ସାହୁକୁ ଜିତେଇଲେ ଆମର ପଞ୍ଚାୟତର ମାନେ ପଞ୍ଚାୟତ ଆଗକୁ ଯିବ, ଆଉ କାମ ସବୁ ଯାକ ଅଧୁରା ରହିଛି ସେଟା ସବୁ ପୂରଣ କରିବ। ବହୁତ ଗୁଡ଼ିଏ ସମସ୍ୟା ରହିଛି ଆମର, ଏ ରୋଡ଼ ରାସ୍ତା ଭଲ ଅସର, ଇଏ ଆମର ରାସନ କାର୍ଡ଼, କାହାର BPL ନାହିଁ, କାହାର EPL ନାହିଁ, କାହାର ଇନ୍ଦିରାବାସ ନାହିଁ, ବହୁତ ଗୁଡ଼ିଆ ଯେଉଁମାନଙ୍କର ଆହୁରି ଗୋଟେ କଥା, ଫିଙ୍ଗର ପ୍ରିଣ୍ଟ ଯାଉନି ବୋଲି ଲୋକମାନେ ଚାଉଳ ମିଳୁନି, ତାଙ୍କର ଚାଉଳ ସବୁ ଜାଗାରେ ରହିଛି। ମୁଁ ପଚାରୁଥିଲି BDO'ଙ୍କୁ, ଥିଲେ କଥାବାର୍ତ୍ତା ଥିଲା, 200 ଲୋକଙ୍କର ଆମର ପଞ୍ଚାୟତରେ ଚାଉଳ ମିଳୁନି। 200 ଲୋକର କାହିଁକି ମିଳୁନି? ଗୋଟେ ଗରିବ ଲୋକକୁ ଯେମିତି ଇନ୍ଦିରା ସରକାର ଦେଇଛନ୍ତି, ଏମାନେ କାହିଁକି ଦେବେନି? ଏମାନେ ନ ଦେବା ଯୋଗୁଁ ସେମାନେ ଭୋକ ଉପବାସ ରହୁଛନ୍ତି। ମୁଁ 5 ବର୍ଷ ଗତ ଥର ଛିଡ଼ା ହେଇଥିଲି, ଏଥର ମୁଁ ବୁଲିଲା ବେଳେ ସମସ୍ତେ କହୁଛନ୍ତି ଆପଣ ଆସିଲେ ଆମକୁ ଏ ସବୁ ଜିନିଷ କରିବେ, ଆମେ ପୁରା ଯାହା ହେଲେ ବା ମିଳୁନି। ଆମକୁ ପଞ୍ଚାୟତକୁ ଗଲେ ବୋଲୁଛନ୍ତି ତୁ କ'ଣ କରୁଛୁ, ତୋର କ'ଣ କାମ, ତୁ କ'ଣ ମତ କରୁଥିଲୁ, ଏଇ ତାଙ୍କୁ ସବୁ ଆମର ଭାଇମାନଙ୍କୁ ବା ଭଉଣୀମାନେ ଗଲେ ଏ କଥା କହୁଛନ୍ତି। ତେଣୁକରି ସେମାନେ କହିଛନ୍ତି ଆପଣଙ୍କୁ ଆମକୁ ଭୋଟ ଆପଣଙ୍କୁ ଦେବୁ, 7 ଦିନକୁ ଜିତେଇବୁ, ଜିତେଇଲା ପରେ ସମସ୍ତେ ଆମର ସମସ୍ତଙ୍କର ଯେମିତି କାମ କରିବେ। ନମସ୍କାର, ମୁଁ ଶ୍ରୀମତୀ ସବିତା ସାହୁ, ନାରାୟଣପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ। ମୋର ଚିହ୍ନ ହେଉଛି ଛତା ଚିହ୍ନ, ମୋତେ ବିପୁଳ ପରିମାଣରେ ଭୋଟ ଦେଇ ଛତା ଚିହ୍ନରେ ଜୟଯୁକ୍ତ କରନ୍ତୁ। ପୁଣି ଥରେ ନାରାୟଣପୁର ଗ୍ରାମବାସୀଙ୍କୁ ମୁଁ ଅନୁରୋଧ କରୁଛି, ମୋତେ ବିପୁଳ ପରିମାଣରେ ଭୋଟ ଦେଇ ଛତା ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।